ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫୁଲକୋବି ତରକାରୀ। ଏଇଟା ଖାଇବାକୁ ବି ଭଲ ଲାଗିବ। ଏଇଟା ରୁଟି, ଭାତ ସାଙ୍ଗରେ ବି ଆମେ ଖାଇପାରିବା। ଫୁଲକୋବିକୁ ଏମିତି ନେଇଯିବା। ମୁଁ ଏଠି ତେଲ, ଅଳ୍ପ ତେଲ ଦେଇକି ଟିକେ ଛାଣି ଦେଉଛି। ଆପଣ ଚାହିଁଲେ ଭାଜି ବି ପାରିବେ। ଫୁଲକୋବିକୁ ଭଲସେ ଭାଜିଦେବା। ଭାଜି ଆଉ ଆଳୁକୁ ବି ଟିକେ ଭାଜିଦେବା। ତା ପାଇଁ ମସଲା ଚାରମଗଜ, ବାଦାମ, ଅଦା, କଞ୍ଚା ଲଙ୍କା, ଟମାଟୋ ମୁଁ ଏଠି ନେଇଛି। ଆପଣ ଚାହିଁଲେ ପିଆଜ ରସୁଣ ବି ନେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି। ଏମିତି ଫୁଲକୋବି ଏମିତି ଭାଜି ଦେଇଛି। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ନେଇଛି, କାହିଁକିନା ମୁଁ ଫୁଲକୋବିକୁ ଛାଣିଥିଲି ନା। ଅଳ୍ପ ଟିକେ ତେଲ ନେଇଛି। ତା ଦେହରେ ଏମିତି ମସଲାକୁ ଦେଇଦେବା। ଦେଇ ଦେଇକି ଟିକେ ଭଲସେ ମସଲାଟାକୁ କଷିଦେବା, ଯେମିତି ତେଲ ବାହାରିବ। ତା ଦେହରେ ଟିକେ ହଳଦୀ, ଟିକେ ଲୁଣ, ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। କଞ୍ଚା ଲଙ୍କା ଦୁଇଟା ବାଟିଥିଲି, ସେଥିପାଇଁ କାଶ୍ମୀର ଲାଲ ଟିକେ ଦେଇଛି। ମସଲାଟାକୁ ଭଲସେ କଷିଦେବା। ଏମିତି କଷି ହେଇଗଲା ପରେ ଭାଜିକି ରଖିଥିବା ଫୁଲକୋବି, ଆଳୁକୁ ଦେଇଦେବା। ତାକୁ ଟିକେ ଭଲସେ ମିଶାଇଦେବା, କଷିଦେବା। ହେଇଗଲା ଆମର ଏଇଟା। ଭଲ ଭାତ, ରୁଟି ସାଙ୍ଗରେ ଖାଇବାକୁ ବି ଭଲ ଲାଗିବ ଫୁଲକୋବି ଆଳୁ ତରକାରୀ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।